ଏବିଓ ସାର୍ଙ୍କ ରିଟାୟାରମେଣ୍ଟ ପରେ ଏବଂ ଯେଉଁ ରହିଲେ ଆମର କନିଷ୍ଠ ସହାୟକ ତାଙ୍କୁ କ'ଣ କରାଗଲା ନା ଅଯଥା କନିଷ୍ଠ ଅଫିସକୁ ଆମର ତତ୍କାଳୀନ ବିଓ ସେ ସେଠିକି ତାକୁ ସ୍ଥାନାନ୍ତର କରିଦେଲେ, ଯାହାଫଳରେ ଯେଉଁ ପିଅନ ରହିଲା ସେଇ ପିଅନର ଚାରିତ୍ରିକ ସ୍ଖଳନ କଥା ସମସ୍ତେ ଜାଣିଥିଲେ ଏବଂ ସେ ନିଲମ୍ବିତ ମଧ୍ୟ ପୂର୍ବରୁ ହୋଇଥିଲା। ସେଠି ଅବିସ୍ଥାପିତ ହୋଇଥିବା ପିଅନ ସେ ସମସ୍ତ ଆସବାବପତ୍ର କେବଳ କାନ୍ଥ ଆଉ ଛାତକୁ ଛାଡ଼ିଦେଲେ, ଆଉ କୌଣସି ଜିନିଷ ସେ ଭିତରେ ନାହିଁ। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ। 35 ଆଲମାରୀ ବୋଲି ଆମେ ଶୁଣିବାକୁ ପାଉଛୁ, ଯାହା ଚାର୍ଜ ଲିଷ୍ଟରେ ବି ମୁଁ ଥାନାରେ ଦେଖୁଥିଲି। 16 ଫ୍ୟାନ୍ ଏବଂ ସମସ୍ତ କାଗଜପତ୍ର, ଜରୁରୀ କାଗଜପତ୍ର, SR ବୁକ୍ ଶହ ଶହ ଶିକ୍ଷକଙ୍କର ପଳେଇଲା, ଯାହାଫଳରେ ବର୍ତ୍ତମାନ ଶିକ୍ଷକମାନେ ଯେଉଁମାନଙ୍କର କାଗଜପତ୍ର ବା SR ବୁକ୍ ଯାଇଛି ସେମାନେ ବଡ଼ ଚିନ୍ତାରେ ଅଛନ୍ତି। ତେଣୁ ଆଜି ଆମେ ସଂଘ ତରଫରୁ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ମିଶିବା ପାଇଁ ଆସୁଛୁ ଏବଂ ଆମେ ଚାହୁଁଛୁ ଯେ ଏଇ ଯେଉଁ ଘଟଣା ହେଲା, ଆ ପଛରେ ଯେଉଁ ବି କର୍ମଚାରୀ ଅଛନ୍ତି, ଯେଉଁ ବି ଅଧିକାରୀ ଅଛନ୍ତି, ଯାହାର ବି ଭୁଲ ଅଛି, ତା ଉପରେ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। DA ଅଫିସରେ ଚୋରି ହେଲା ଭଳିଆ ରିପୋର୍ଟ ହୋଇକି ଅଭିଯୋଗ କରିଥିଲେ, ଟାଉନ୍ ଥାନାରେ, ବ୍ରହ୍ମପୁର ଟାଉନ୍ ଥାନାରେ କେସ୍ ହୋଇଥିଲା। ସେ କେସ୍ ପରେ ଆମର ତଦନ୍ତରେ ଯାହା ଜଣାପଡ଼ିଲା, ସେ ଯେଉଁ ପିଉନ୍ ଅଛି ସେ ସବୁ ବିକ୍ରି କରିଦେଲା ଭଳି ଜଣାପଡ଼ିଲା। ତାପରେ ସେ ଆରେଷ୍ଟ ହୋଇକି ଫରୱାର୍ଡ଼ ମଧ୍ୟ ହୋଇସାରିଲେ। ବାକି ଯେଉଁ ପ୍ରପର୍ଟି ଅଛି ସେ ପ୍ରପର୍ଟିର ପ୍ରେଜେଣ୍ଟ ଲିଷ୍ଟ ଆଉ ପୁରୁଣା ଇନ୍ଭେଣ୍ଟ୍ରି ଦେଖିକି ଆମେ ଫାଇନାଲାଇଜ୍ କରାଯିବ, ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି।